ବର୍ଷାରେ ଭିଜିବ ରଙ୍ଗର ପର୍ବ ହୋଲି। ପଶ୍ଚିମା ଝଡ଼ ପ୍ରଭାବରେ 7ରୁ ଅଦିନିଆ ବର୍ଷା ସମ୍ଭାବନା। ଦିନର ତାପମାତ୍ରାରେ ହ୍ରାସ ନେଇ ପାଣିପାଗ ବିଭାଗର ଆକଳନ। ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ମଙ୍ଗଳବାରଠୁ ରାଜ୍ୟର 7ଟି ଜିଲ୍ଲାରେ ଅଦିନିଆ ବର୍ଷା ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ ଅଦିନିଆ ବର୍ଷା ହେବା ସହିତ ଦିନର ତାପମାତ୍ରା କମିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 7 ତାରିଖରେ 7ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ 8 ତାରିଖରେ 14ଟି ଜିଲ୍ଲା, 9 ତାରିଖରେ 7ଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଗତକାଲି ଆମର ରାଜଧାନୀରେ ଦିନ 11:30 ସୁଦ୍ଧା ପାଖାପାଖି 35 ଡିଗ୍ରୀ ଥିବାବେଳେ ଦିନ ତାପମାତ୍ରା ବର୍ତ୍ତମାନ 33 ଡିଗ୍ରୀ ରହିଛି। ଆମର ଯେଉଁ ପଶ୍ଚିମା ଝଡ଼ ବର୍ତ୍ତମାନ ଯେଉଁଟାକି ପାଖାପାଖି 63 ଡିଗ୍ରୀ ଦ୍ରାଘିମା, ପୂର୍ବ ଦ୍ରାଘିମା ଏବଂ ଯେଉଁଟାକି 15 ଡିଗ୍ରୀ ଉତ୍ତର ଅକ୍ଷାଂଶ ପାଖାପାଖି ଅଞ୍ଚଳ ସକ୍ରିୟ ରହିଛି। ଅର୍ଥାତ୍ ଆମର ଆରବ ସାଗର ପର୍ଯ୍ୟନ୍ତ ଏହା ସହିତ ଜଡ଼ିତ ଯେଉଁ ନିମ୍ନଚାପ ରଖା ରହୁଛି ତାହା ସକ୍ରିୟ ରହିଛି। ଏହା ପ୍ରଭାବରେ ଆମର ଯେଉଁଟାକି ଅନୁମାନ କରାଯାଉଛି ଆସନ୍ତାକାଲି କିଛି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ଯେମିତି କେଉଁଝର, ମୟୂରଭଞ୍ଜ, ତାପରେ ସୁନ୍ଦରଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାରେ 1ରୁ 2ଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ତାପରେ ଆମର ଯେଉଁଟାକି 8 ତାରିଖ ବେଳକୁ ଏଇ ଯେଉଁ ବର୍ଷାର ଯେଉଁ ବିସ୍ତୃତି ରହୁଛି ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପଶ୍ଚିମ ଝଡ଼ର ପ୍ରଭାବ କମିବ ତାପମାତ୍ରା ପୁଣି ବୃଦ୍ଧି ହେବାର ସମ୍ଭାବନା ରହୁଛି। ସେପଟେ ଗତ 24 ଘଣ୍ଟା ମଧ୍ୟରେ ତାଲଚେର 33.8 ଡିଗ୍ରୀ ସେଲସିୟସ ସହ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 38.4 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଅନ୍ୟ 15ଟି ସ୍ଥାନରେ ମଧ୍ୟ ତାପମାତ୍ରା 30 ଡିଗ୍ରୀ ଉପରେ ରହିଛି। ଆସନ୍ତା 5 ଦିନ ଯାଏଁ ତାପମାତ୍ରା କମିବାକୁ ଥିବାବେଳେ ପୁଣି 11ରୁ ତାତି ବଢ଼ିବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ପିଛଲେ 24 ଘଣ୍ଟା ମେ ଓଡ଼ିଶା କାଶ ଅଭି ଜାଗା ମେ ଡ୍ରାଇ ବର୍ଷକ ଆଗେ ଧରି ଥା ଆର୍ ମ୍ୟାକ୍ସିମମ୍ ଟେମ୍ପରେଚର ବା ଡେ ଟେମ୍ପରେଚର ଅଭି मेनी प्लेसेस में स्वाभाविक से 2 से 3 डिग्री तक ज्यादा है। भुवनेश्वर सिटी में था 38.4 डिग्री सेल्सियस, ये स्वाभाविक से 3 डिग्री ज्यादा था। अगला 5 दिन का जो फोरकास्ट हमारा है, अगला 5 दिन का आज पहले दिन सभी जगह में ड्राई व सूखा वेदर रहने का चांसेस है। कल 7th से 10th का बीच में थंडरस्टॉर्म का साथ कुछ कुछ डिस्ट्रिक्ट में 1-2 जगह करके बारिश होने का पॉसिबिलिटी है। 1-2 जगह करके थंडरस्टॉर्म एक्टिविटी के साथ बारिश का पॉसिबिलिटी है कल। फिर 8, 9, 10 में भी हमारे कुछ कुछ डिस्ट्रिक्ट में 1-2 जगह करके थंडरस्टॉर्म के साथ बारिश का पॉसिबिलिटी है। ରାଜ୍ୟବାସୀଙ୍କୁ ତାତିରୁ ମିଳିବ ସାମୟିକ ଆଶ୍ୱସ୍ତି। ଆସନ୍ତାକାଲିଠାରୁ ରାଜ୍ୟରେ ଦେଖିବାକୁ ମିଳିବ ଅଦିନିଆ ବର୍ଷାର ପ୍ରଭାବ। କ୍ୟାମେରା ପର୍ସନ ଉମେଶଙ୍କ ସହ ଚିନ୍ମୟ ସାହୁ, ଅର୍ଗସ୍ ନ୍ୟୁଜ୍।